କୁଆଡ଼େ ଯାଉଛ? ଆଜିର ବ୍ଲଗ୍ଟା ପୁରା ଭୋପାଳ ଉପରେ ଗୋଟେ ହେବ, ଯେହେତୁ ଆମେ ଯାଉଛୁ ଷ୍ଟାଡ଼ିୟମ୍ ଯିବୁ। ଆଜି କିଛି ଖେଳ ପାସ୍ ମିଳିଛି, ଫୁଟବଲ୍ ଖେଳ ପାସ୍ଟେ ମିଳିଛି, ଆମେ ଯିବୁ। ଆଉ ଆଜି ତ ଆମ ଅଫିସ୍ରେ ଭୋଜି ହେଇଥିଲା, ପୁରା ଭୋପାଳ ଉପରେ ଖାଇଲୁ ଭୋଜି। ଦେଖିବା ଚାଲ ପଚାରିବା। ଫାଇନାଲି ଆମ ଡ୍ୟୁଟି ସରିଯାଇଛି, କ'ଣ କିନା ଆମେ ବାହାରିଲୁ କୁଆଡ଼େ ଷ୍ଟାଡ଼ିୟମ୍ ନା ଷ୍ଟାଡ଼ିୟମ୍ କଳିଙ୍ଗ ଷ୍ଟାଡ଼ିୟମ୍। ଏଇଟା ହେଉଛି ଆମର ସ୍ୱସ୍ତି ପ୍ରିମିୟମ୍ ହୋଟେଲ, ସ୍ୱସ୍ତି ପ୍ରିମିୟମ୍ ଭୋପାଳ ଦେଖାଯାଉଛି ନା, ମସ୍ତ ଦେଖାଯାଉଛି ନା, ରାତିରେ ଲାଇଟିଂ ମସ୍ତ ଲାଗୁଛି। ଚାଲେ ଚାଲେ ଫାଲା ହିଟ୍ସ ବ୍ରିଜ ଫାଲା ହିଟ୍ସ। ଏ ଟିକେ ଭିଡ଼ ଅଛି, ଖେଳ ଅଛି ନା, ନା ବହୁତ ଭିଡ଼ ଅଛି ତ ଆଗରେ ଭିଡ଼ ଅଛି। ତାମ୍ବିଲି ମନ୍ଦିର ଜାଣିଛୁ ନା ନାହିଁ, ସେଇଭଳିଆ ବାଜା ଯନ୍ତ୍ର ସବୁ ବାଜୁଛି। ଗାଡ଼ି ପାର୍କିଂ କରାହବ ଏଇନା, ଆମର ଖେଳ ଦେଖିଯିବାକୁ ଆଉ ବ୍ଲକ୍ସ ବନା ବହୁ ଦୁନିଆରୁ ଆସିଲ ବନ୍ଧୁ ପ୍ରସ୍ଥାନ ପାର୍କିଂ। ଏଇଟା ଆମର ହେଲମେଟ୍ ତାଙ୍କର ହେଲମେଟ୍ ନାହିଁ, ଦୋକାନ ଗାଡ଼ି ଆମର ପାର୍କିଂ ହେଇଗଲା, ଏଇଠି ଲାଷ୍ଟରେ ଗାଡ଼ି ଅଛି। ଟିକେଟ୍ଟା ଟିକେ ଦେଖେଇଦିଅ, ଆମର ଖେଳ ଟିକେଟ୍ଟା ଏଇ ଖେଳ ଆମର ଫୁଟବଲ୍ ଖେଳ ଆଜି ଅଛି କଳିଙ୍ଗ ଷ୍ଟାଡ଼ିୟମ୍, ଆମେ ଯାଉଛୁ ବନ୍ୟା ହବ ଦିଲ୍ଲୀ ପାଇଁ। ଏଇଟା ଟିକେଟ୍ଟା ଭଲରେ ଦେଖ ଭାଇ, ଟିକେଟ୍ଟା ଦେଖ ନା ଭଲସେ, କେତେ ଭଲସେ ଦେଖ। ଆରେ ଦୁଇ ପଟେ ତାଙ୍କ ହଁ ଭାଇ ଷ୍ଟାଡ଼ିୟମ୍ ଗଲେ ଇଏ ହେଉଛି ଭୋପାଳ ଉପରେ ହେଇଛି ନା, ଘାସ ଲାଗିଛି ଗଛ ଲାଗିଛି, ଯେଉଁଠୁ ଗାଡ଼ି ଫାଡ଼ି ସବୁ ଆସୁଛି। ସିନେମା କରିଦେ ଯାଉ ଟ୍ରେଲର ଏଣ୍ଟ୍ରି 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 ହଁ ନା ଏଣ୍ଟ୍ରି ହେଇଗଲା ଆମର ଭିତରକୁ। କେଉଁ ପଟେ ଯିବା ଆଇବ ଗାଁ ପଟେ ଦେଖୁଛ ତମେ ଜାଣିନ, ଏଇଠି ଦେଖ ଦେଖ ଟିକେଟ୍ଟା ଦେଖ ଟିକେ କୁଆଡ଼େ ଯିବା କ'ଣ କରିବା। ଏଇଟା ଭାଇ ଆମେ କେଉଁ ପଟେ ଯିବୁ, ଏପଟେ ଏପଟେ ରେଡ଼ି, ସାତଟା ବେଳୁ ଆରମ୍ଭ ହେଲାଣି। ଆଉ ଦିଅ ଟିକେ ଝଲକ ଦେଇଦିଅ, କ'ଣ ଚାଲିଛି କୁଆଡ଼େ ଯାଉଛ? କେତେ ଖୁସି ଅଛ କହିଲ, ପୁରା ନିଆଁ କରିଦେଇଛନ୍ତି ନା। କେତେ ଏ ଭାଇରେ ଟିକେଟ୍ ଏଠି ଦେଖଲ
ସେ କ'ଣ ନୂଆ ଘର ନେଇଛି ଭାଇ ନା ନୂଆ ଘର ପରା ଖେଳ ସରିଲା କୁଆଡ଼େ ଯାଉଛ ଘରକୁ ପଳେଇବ ହଉ ଠିକ୍ ଅଛି ଆଉ କ'ଣ କ'ଣ ବାହାରକୁ ଆସିଗଲେ ଘରକୁ ଯିବା ତାହେଲେ ଏବେ ଲାଗୁ ଦିଲ୍ଲୀ ଭାଇ ଏଠି ଛିଡ଼ା ହୁଅ କେମିତି ଲାଗିଲା ଖେଳ ଖେଳ ପୁରା ଜବରଦସ୍ତ ହେଇଛି ଜବରଦସ୍ତ ହେଇଛି ବାହାରକୁ ଆମେ ବାହାରିବା ଆଉ ଚାଲ ଚାଲ ଶୀଘ୍ର ବାହାରକୁ ଆସ ଯିବା ଟାଇମ୍ ହେଇଗଲା ବାହାରକୁ ଆମେ ଆସିଗଲେ ବାଇକ୍ ଏୟାରପୋର୍ଟ ଅଛି ନା ବର୍ତ୍ତମାନ ଆମେ ଆସିଗଲୁ ବାହାରକୁ ଆଉ ଆମ ବାଇକ୍ଟା ପାର୍କିଂ ହେଇଛି ସେ ଏପଟେ ଯେଉଁ ପୋଲିସ ଗେଟ୍ ଭିତରେ ଅଛି ପୋଲିସ
ଜିନିଷ ଭଲ ଗେଟ୍ ଭିତରେ ଅଛି, ସେଇଠୁ ଆମେ ବାଇକ୍ ନେଇକି ନା ଯିବୁ ରୁମ୍। ଆଉ ଭିଡ଼ିଓଟା ଜିନିଷ ଭଲ ଲାଗିଲା ତାହେଲେ ବି ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟ କରିବେ, ମୋ ଚ୍ୟାନେଲ୍କୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ।